ମାଉସୀ ଭଲ ଅଛ ତ? ମା ମୁଁ ଜାଣିନି ମୁଁ ତୁମେ କିଏ। ଏଇଠି ଗୋଟେ ମତ୍ସ୍ୟମାନେ ବସୁଛନ୍ତି, ବସିକି ତାଙ୍କର ମତ୍ସ୍ୟ ପୁରୁଷ ସହିତ ସମ୍ପର୍କରେ ଲିପ୍ତ ଅଛନ୍ତି। ଏଇ ଜାଗାକୁ ଦେଖିବା ଏତେ ଆସିଥିଲି ଭାଇ, ବାଲେଶ୍ୱର ଭିତରେ ଏଭଳିଆ ପ୍ଲେସ୍ ଅଛି ମୋ ଘର ପାଖରେ ପୁଣି ତୁ ସେ ଆଉ ଶାହରୁଖ ଖାନ ପୋଜ୍ ଦେନି ଭାଇ ବାସ୍। से रास्ता पड़े ये रास्ता स्पेस टेकी बेटर नुहे से छाड़ना गाड़ी छाड़ूना बर्तमान से ये चौथुमा चौथुमा भाई लाइट बंद करिए लाइट ना लाइट जल चलो ना ठीक है ये जगह देखिए एत आसती भाई बालेश्वर भितर ये प्लेस अच्छी मो घर पाखे पुणी तू से शाहरुख खान पोज देनी भाई बस बुझल ना वाटरफॉल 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 আমি দেখতে আইছি ওই না না ইস ওসকো আমি কি পাইছি
তো সে উপরে মুতুଛନ୍ତି উপরে একা মানে ମୁଁ ଧନେନି ବୋଲି ଏ କଥାଟା କହିଲ ନା ଏବେ ଲାଇଟଟା ବନ୍ଦ କର ନା ନା ଲାଇଟ ଆଜୁ ଦିଅ ଜୟ ଜଗନ୍ନାଥ ଅଭି ଭିଡ ବୋଲ ଆyo ମାମୁଁ ଜାଣି ଏପଟେ ଜୁତା କାଢ ଯାଉନି ବେଶୀ ବାକୁ ଏପଟେ ଦୂର କରିବ ମାମୁଁ ଜାଣିନି ମୁଁ ତୁମେ କିଏ ମତ୍ସ୍ୟକନ୍ୟା ଦେଖିଛୁ ନା ମତ୍ସ୍ୟକନ୍ୟା ଦେଖିଦି ଆସ କିସ ଭାଇ ମତ୍ସ୍ୟକନ୍ୟା ଦେଖିଦି ଆସ ତୁ ମୁଣ୍ଡରେ ମାର ତାପରେ ଦେଖିବା ଗୋଟେ ମତ୍ସ୍ୟକନ୍ୟା ବସିକି ଆମର ଏନ୍ଜୟ କରୁଛନ୍ତି ଛାଡ଼ ଘଣ୍ଟି ବଜା ନା ନା ପାଣି ଭିତର ଏଇଠି ଗୋଟେ ମତ୍ସ୍ୟକନ୍ୟା ବସୁଛନ୍ତି ବସିକି ତାଙ୍କର ମତ୍ସ୍ୟ ପୁରୁଷ ସହିତ ସମ୍ପର୍କରେ ଲିପ୍ତ ଅଛନ୍ତି ବର୍ତ୍ତମାନ ଆମର କ'ଣ ଅଛି ଆମେ ତ ସିଙ୍ଗଲ ଲୋକ ଆମର କ'ଣ ଅଛି जंगल में आज मंगल करूंगी धोखे से रस ଘରୁ କହିଥାଇଛନ୍ତି ଆମର ଏଠି ଘରୁ ଗୋଟେ ଏକ୍ସଟ୍ରା କ୍ଲାସ୍ ଆଜି ସଣ୍ଡେ ବେ ଆଜି आज क्लास नहीं ना ନା ବେ ଆଚ୍ଛା କଥା ନୁହେଁ ଏକ୍ସଟ୍ରା ଟ୍ୟୁସନ୍ ଯାଉଛନ୍ତି ସେମାନେ ସବୁ ନା किस लिखा है गर्लफ्रेंड बॉयफ्रेंड नंबर दीजिए बोल जाएगा କିସ ହେଲା ଭାଇ ଭାଇ ଗୋଟେ ଇମାଜିନ୍ କର ଏଠିକି ମୁଁ ଆସିଥିବି ମୋ ଗର୍ଲଫ୍ରେଣ୍ଡ ଆଉ କେତେ ଟଙ୍କା ଆସିଥିବ ଭାଇ ପୁରା ସତ ଡାଇରେକ୍ଟ ପାହାଡ଼ରୁ ଦେବି ବ୍ରାହ୍ମଣୀ ମା ପାଖରେ ପୂଜା କରିଦେବି ନା ଏଇଠି ମୋ ସମାଧି ପୂଜି ପଳେଇବ ଇମାଜିନ୍ କର ଗଛପତ୍ର ଗୋଟେ ଝିଅଟା ଦେଖିବି ଏଠି ଗଲି କାଲି ସେ ଯଦି ସପୋଜ ମୋତେ ମ୍ୟାରେଜ୍ କଲ ତାକୁ ଦେଖ ତୁ ଆସ କହୁଛି ମୁଁ ଅଛି ଏଇଠି ଏଇଠି ଭଡ଼ା ଦବ ଏନକୁ କିଏ ଘିନିଛି ଏଠିକି ବର୍ଥଡେ ଥିବ ହୁଁ ବର୍ଥଡେ ଥିବ ବଣ ଭିତରେ କି ବର୍ଥଡେ ଆହା ତୁ ବୁଝିପାରୁ ତୋ ପାଇଁ ମୁଁ କେକ୍ କାଟିମି ତୁ ମୋ ପାଇଁ କିଛି କରିବା ଦରକାର ବଣ ଭିତରେ ଦେଇକି ଆଉ ପଇସା ଲାଗି ନା କିସ ଆମ ରୁମକୁ ପଇସା ଏପଟେ ଦେଖ ତବା ତବା तबा तबा साला मूड खराब कर दिया आहा डाब बोरतेल ଭାଇ ଦରକାର ତ ନିହାତି डाब बोरतेल କିଏ ପକେଇଛି ଏଠି ଯଦି ତା ଷ୍ଟିକର ନାହିଁ ଏ କହିଦବା ଗୋଟା ଜାଗା ଛଡ଼ା ଏଇନା ଡ୍ରାଇଭ କରିବ ତ ଛୁଆ ଥିଲେ ସେମାନେ ସିଆଡ଼େ ନେଇକି ଯାଇଥିଲେ ମାନେ ସମସ୍ତେ ଆମ ଦର୍ଶନ ଯିବାକୁ ପଡେ ମାମୁଁ ହାତ ଧର ड्रेस किनले मोटिवेशन मांगला कला तेरे हाथ में मेरा हाथ जो लुक गुड़ा आजिकल अजब लुक तेरे दे ଯାହାକୁ ଝାଡ଼ା ଲାଗିଯିବ ସେ ଖୁସି ଭାଇ କିଛି କହିବେ ଭାଇ ୱାଟରପ୍ରୁଫ୍ କିଛି କହିବେ ଭାଇ ଖେଞ୍ଚି ବୁଝି ସେଟା ଚାହା ଚାହା ସो ଭାଇ କେନେ ତୁମର ସେ ଗୁଣଟା ଖରାପ କେନେ ତୁମ ସେ ଗୁଣଟା ଖରାପ ହେଇଯାଉ ଗୋଟେ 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 ଗୋଟେ
ହେଲା ହେଲା ଗୋଟେ ଭାଇ ଡ୍ରେସ୍ ଆଣିଲି ମାଉସୀ ଭଲ ଅଛ ତ? ଟୋକା ଟିକେ ଦିଅ।